ହ୍ୟାଲୋ, ହାଇ, ନମସ୍କାର। ମୁଁ ବେକାର ଇଞ୍ଜିନିୟର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେକାର ଇଞ୍ଜିନିୟରକୁ। ମୁଁ କରିଛି ଚାକିରି, କିନ୍ତୁ କାମ ଗୁଡ଼ା ଫୁଲ୍ ବେକାରୀ। ଏତେ ବେକାରୀ ଯେ 500 ପେଜ୍ ବାଲା ଏ ଫୋର୍ ସାଇଜ୍ ପେପର୍ ବି ଲେଖିଲେ ତାକୁ କମ୍ ହେଇଯିବ। ଛାଡ଼ନ୍ତୁ ମୋ ବିଷୟରେ, ଆମେ ଯିବା ସିଧା ଯିବା ଟପିକ୍ ଉପରକୁ। ଆମେ ଏବେ କ'ଣ ଚାଲିଛି ନା ବାହାଘର ସିଜନ୍। ବାହାଘର ସିଜନରେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହେଉଛି ନା ବର ନା କନ୍ୟା। ତାଙ୍କୁ ଯିଏ ମିଶାଏ, 1 + 1 3 କରେ, ସିଏ ହେଉଛି ମଧ୍ୟସ୍ଥି। ମଧ୍ୟସ୍ଥି ମାନଙ୍କର ଏଇଠି ମୁଖ୍ୟ ଚରିତ୍ର। ମଧ୍ୟସ୍ଥି ଆଜ୍ଞା ବହୁତ ପ୍ରକାର ଅଛନ୍ତି। କିଏ ପାରିବାରିକ ମଧ୍ୟସ୍ଥି ତ କିଏ କେନ୍ଦ୍ର କରିଛନ୍ତି, ଯୋଉ ବିବାହ ଯୋଡ଼ା ଯୋଡ଼ି କେନ୍ଦ୍ର, ସେଇ ମଧ୍ୟସ୍ଥି। ସେଇ ମଧ୍ୟସ୍ଥି ଭିତରେ ଆସିଗଲେ କିଛି ମଧ୍ୟସ୍ଥି ତ ଅଛନ୍ତି, ହାତୀକୁ ପିମ୍ପୁଡ଼ି ସହିତ ମିଛ ସତ କହି ବାହାଘର କରିଦେବେ। ତାପରେ ପୁଣି ଆଉ କିଛି ମଧ୍ୟସ୍ଥି ଆସିଲେ, ଜଣଙ୍କର ବାହାଘର ସରିଥିବ, ଫଟୋ ଦେଖେଇକି 500, 1000 ତାଙ୍କୁ ଲୁଟି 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 ବର ମୁଣ୍ଡ ବାଳ ଏଇଠୁ ଏତିକି ଯାଏଁ ପଳେଇଥିବ, କିନ୍ତୁ ତାର ବାହାଘର ଠିକ ହେଇପାରୁନଥିବ। ତାପରେ ଆଉ କିଛି ମଧ୍ୟସ୍ଥି ପୁଣି ଆସିବେ। ତାପରେ ଚିଟା କଥା ମଧ୍ୟସ୍ଥି। ଆଜ୍ଞା ହଁ, ମୁଁ ଏଇଠି ଝିଅଟା ଅଛି, ଆପଣ ମୋତେ 2000 ଟଙ୍କା ଦେଇଥାନ୍ତୁ, ମୁଁ ଆପଣଙ୍କୁ ନେଇ ଦେଖେଇବି। ଦୁଇ ଦୁଇ କହିକି କେତେ 2 ଲକ୍ଷ ଟଙ୍କା ନେଇଯିବ, କିନ୍ତୁ ଝିଅ ଫଟୋ ତମେ ଦେଖିପାରିବନି, ଝିଅ ମୁହଁ ଦେଖିପାରିବନି। ଯଦି ଜୋର ଜବରଦସ୍ତି କରିକି ଝିଅ ଫଟୋ ଦେଖିଲ, ସେ ଝିଅ ବିବାହ ହେଇଥିବ, ନହେଲେ ଦିଟା ଖଣ୍ଡେ ଛାଡ଼ିକି ପଳେଇଥିବେ, ନହେଲେ ବୟସ 38 ଖଣ୍ଡେ ହେଇଥିବ, ସେମିତିଆ କାଟେଗୋରୀର ଆସିବେ। ତାପରେ ପୁଣି ଆସିଲେ ଆମର ହାଇ ରେଞ୍ଜ ମଧ୍ୟସ୍ଥି, ଯେଉଁମାନଙ୍କର ଫଟୋ ଦେଖାଇବା ପାଇଁ ଗୋଟେ ନେବେ ସେ 10,000 ଟଙ୍କା, ବିବାହ ସରିଲେ ନେବେ 60,000 ଟଙ୍କା। ଦେଖିବାକୁ ଗଲେ ଆଜିକାଲି ପାଠ ପଢ଼ିକି କୌଣସି ଲାଭ ନାହିଁ। ସେ ଗୋଟେ ଗୋଟେ ବାହାଘର ଠିକ୍ କରିକି ଲକ୍ଷେ 1.5 ଲକ୍ଷ ନେଇଯାଉଛନ୍ତି, ଯେମିତିକି ଆମର ଗୋଟେ ବର୍ଷକର ସାଲାରୀ ନାହିଁ। ପିଲା ନାକ ଘଷି ଘଷି ବାଟା ଚପଲ ଘୋରି ହେଇଯାଇଥିବ, ତାପରେ ପୁଣି ମାସକୁ ତାକୁ ଲକ୍ଷେ ଟଙ୍କା ମିଳୁନଥିବ। ଇଏ କଥା ଯାଇକି ମିଛ ସତ କହିକି କହନ୍ତି, ଆମର ହାତୀକୁ ପିମ୍ପୁଡ଼ି ସହିତ ଯୋଡ଼ି ଦେଇକି ସେ ବାହାଘର କରିଦେବେ, ଲକ୍ଷେ ଟଙ୍କା ନେଇଯିବେ। ତାପରେ ପୁଣି କ'ଣ ଆସିଲେ ଆମର ଏଜୁକେଟେଡ୍, ଶାଦି.କମ୍, ଓଡ଼ିଆ ମ୍ୟାଟ୍ରିମନି, ଏଇସବୁ କହିବେ, ହ୍ୟାଲୋ, ଆପଣ ଆମର ପ୍ରିମିୟମ୍ ଗ୍ରହଣ କରନ୍ତୁ, ଆମର ପ୍ଲାଟିନମ୍ ଗ୍ରହଣ କରନ୍ତୁ, ଆମର ଗୋଲ୍ଡ ଗ୍ରହଣ କରନ୍ତୁ। କିନ୍ତୁ ଆପଣ ଗ୍ରହଣ କରି ଚାଲିବେ, କିନ୍ତୁ ସେଇଠୁ ଆଉଟପୁଟ୍ କିଛି ବାହାରିବନି। ଆଉଟପୁଟ୍ ନାସ୍ତନାବୁଦ। ଆଉଟପୁଟ୍ ପାଇଁ ତ ଆପଣ ସେଇଠିକି ଯାଉଥିବେ, ହଜାରେ ଝିଅ ଆସୁଥିବେ, କିନ୍ତୁ କିଛି no reply, only waste of money। ତାପରେ ଯଦି ବି ଆପଣଙ୍କ ବାହାଘର ଠିକ୍ ହେଇଯାଏ, ଦେଖିବାକୁ ଗଲେ ସେଇଠି ଯଦି ଝିଅ ଦେଖିଲେ, ଝିଅଠୁ ଅଧିକା କଥା କହୁଥିବ ମଧ୍ୟସ୍ଥି। ଯଦି ଆପଣ କିଛି କୋଶ୍ଚିନ୍ ଝିଅକୁ ପଚାରିଲେ, ଆନ୍ସର ଦେଉଥିବ ମଧ୍ୟସ୍ଥି। ମଧ୍ୟସ୍ଥି କହିବ ଯେ ଆପଣ ଝିଅକୁ ପଚାରିଲେ, ଆଚ୍ଛା ଝିଅ, ତମେ କ'ଣ କ'ଣ ଜଣା? ଝିଅ ସେ ପାଟି ଖୋଲିବନି, କାରଣ ତାଙ୍କ ଘରର ସଂସ୍କାର। ମଧ୍ୟସ୍ଥି ଯଦି ମୁକ ଥିବ, ଜାଡ଼ି ଥିବ, ଯଦି କଥା କହିପାରୁନଥିବ, କାଲା କହୁନଥିବ, ଯାହା ବି ଥିବ, ମଧ୍ୟସ୍ଥି ଭଲ କହିକି ମାଲଟାକୁ ପେଲିଦେବ। ପରେ ଜାଣିଲା ପରେ ଆଉ କ'ଣ ଅଛି? ଆଉ ଗ୍ୟାସ୍ ଥିବ ଯେ ସୁନ ପାମ୍ପୁଡ଼ି ଖାଇବ। ତାପରେ ପୁଣି ଆସିଗଲେ ଆଉ କିଛି ଲେବୁଲର ଘରର ବୁଢ଼ୀ। ସେମାନେ ବାଟରେ ଘାଟରେ ଏମିତି ଯଦି ଘରେ ନାତି କି ନାତୁଣୀ କି କିଏ ଅଛି, ସେ ମାନେ ବୁଲା କୁକୁରକୁ ତ ପଚାରିବାକୁ ଛାଡ଼ିବେନି, ତମ ଘରେ ଝିଅ ଅଛି? ତମ ଘରେ ଝିଅ ଅଛି? ତମ ଘରେ ଝିଅ ଅଛି? ଏଇଟା ପୁଅ ନା ଆଳୁ ଅଖା? ତମେ ସମସ୍ତଙ୍କୁ ପଚାରୁଛ ବିକ୍ରି କରିବା ପାଇଁ। ତାପରେ ଆସିଗଲେ ପୁଣି ଏଇ ସବୁ ପରେ ସଭା ଉପରେ ପ୍ରଜାପତି ବ୍ରହ୍ମକୁମାରୀ କେନ୍ଦ୍ର, ଯୋଉଠିକି ଗଲେ ଆପଣଙ୍କୁ ନା ମିଳିବ ଝିଅ, ନା ମିଳିବ ତାକୁ ପୁଅ, ନା କିଛି ନୁହଁ। ଓନ୍ଲି ୱେଷ୍ଟ ଅଫ୍ ମନି। ଖାଲି ବାରମ୍ବାର ଯିବେ, ଗାଡ଼ିର ତେଲ ପୋଡ଼ିବେ, ତା ପାଇଁ ମିଠା ନେବେ, ତାକୁ ଫିସ୍ ଦେବେ, ବାରମ୍ବାର ସବୁ ଖର୍ଚ୍ଚ କରିସାରିବା ପରେ ବି ଆପଣ କୌଣସି କନ୍ୟା ମୁହଁ ଦେଖିପାରିବେ ନାହିଁ। ସେଥିପାଇଁ ଆପଣ କୋଉଠି ଯଦି ବି ଦେଖିଥିବେ, ସପୋଜ ବାହା ହେଇଗଲେ, ସପୋଜ ବାହା ହେଇଗଲେ, ତାପର ସିନ୍ ଯଦି ଆପଣଙ୍କ ଭିତରେ ମନ ମତାନ୍ତର ହେଲା, ଘରେ ହାଣ୍ଡି ଡେକ୍ଚି ଉଡ଼ିବ, ବେଲଣା କାଠି ଉଡ଼ିବ, ତାପରେ କିଛି ଆଉ କିଛି ଉଡ଼ିପାରେ, କୌଣସି ଠିକଣା ନାହିଁ, ଛୁରୀ ଫୁରୀ ବି ଉଡ଼ିପାରେ। ତାପରେ ସମାଜସେବୀ ତମଠୁ ଖାଇବେ, ତାଙ୍କଠୁ ଖାଇବେ, କୋର୍ଟ ଯାଏ କେସ୍ ଯିବ, ଆଲୁମିନିୟମ ଦେବେ। ଏପଟେ ଆପଣ ବାହାଘରର ଇଏ ବାକି ସୁଝି ନଥିବେ, ତାପରେ ସେପଟେ ଝିଅକୁ ଆଲୁମୁନି ଦେବେ, ପଇସା ଆସିବ କୋଉଠୁ? ଯଦି ଆପଣ ଆରେଞ୍ଜ ମ୍ୟାରେଜ କଲେ, ତାହା ବାକି ସୁଝି ପାରିନଥିବେ, ଯଦି କିଛି ହେଲା ସାଙ୍ଗେ ସାଙ୍ଗେ ଡିଭୋର୍ସ ପାଇଁ ଆପ୍ଲାଏ, ତାପରେ ତାକୁ ସୁଝିବେ କେମିତି? ତାପରେ ପୁଣି ଆପଣ ଏଇ ସବୁରୁ ଯଦି ବି ବର୍ତ୍ତି ଯାଉଛନ୍ତି, ଆଜି ସ୍ତ୍ରୀ କହିବ ଘରେ ଆଳୁ ନାହିଁ, ପିଆଜ ନାହିଁ, ଟମାଟୋ ନାହିଁ, କାକୁଡ଼ି ନାହିଁ, ମୋ ପାଇଁ ଶାଢ଼ୀ ଆଣିଦିଅ, ମୋ ପାଇଁ ଡ୍ରେସ୍ ଆଣିଦିଅ। ତାପରେ କହିବେ ମୋ ଛୁଆ, ସପୋଜ ଛୁଆ ହେଇଗଲା, ଛୁଆ ପାଇଁ ହର୍ଲିକ୍ସ, ସେଲାକ୍, ହଗିସ୍। ତମେ ମାସକରେ ଯେତିକି ଗୁଟୁକା ଖାଉନଥିବ, ତାଙ୍କର ହଗିସ୍ର ଦାମ ତାଠୁ ଅଧିକା ଥିବ। ତ ଏଇ ପରିବାର ଖର୍ଚ୍ଚରୁ ବଞ୍ଚିବା ପାଇଁ ଜୟ ସିଙ୍ଗିଲ। ନମସ୍କାର।